ନୂଆ ବର୍ଷ ଉପଲକ୍ଷେ ଆସନ୍ତାକାଲି ସକାଳ 6ଟାରେ ଆଉ ମୁଁ କଷ୍ଟ୍ୟୁମ୍ରେ ଥିଲି ଭାବିଲି ହଁ ପିନ୍ଧିଦେବାଟା ବେଟର ହବ ସାର୍ଟ ପ୍ୟାଣ୍ଟ କିନ୍ତୁ ମୁଁ ଭାବିଲି ନା ଅସନା ହେଇଯିବ ଅସନା ହେଇଗଲେ ପଡ଼ିଯିବ ତ ସେଇଥିପାଇଁ ଲୁଙ୍ଗି ପିନ୍ଧି ଘର ଦେଖୁଛୁ ନା ରାସ୍ତା ଘର କେପଟେ କହିଲେ ଗୋଟେ କେନ୍ଦ୍ରାପଡ଼ାଟା କେପଟେ ମତେ କହିଲା କି ଝିଅ ଝିଅ ଭଲ ନାଚିଲୁ ଦେଖେ ହେ କେମିତି ଲାଗିଲା ବହୁତ ବଢିଆ ଥ୍ୟାଙ୍କ ୟୁ ଓ ମାଇ ଗଡ୍ ମାନେ ଦିଦି ତାଙ୍କର ଦିଦି କଣ କରୁଛ ଚେଷ୍ଟା କରୁଛନ୍ତି ହେଲେ ଛଡେଇ ପାରୁନି ପଥର ବାଡେ ଦଉନ କଣ କହିଲା ଆଣିଛ କହିଲେ ମୁଁ ପଥର ଟେକିକି ନେଇ ଆସୁଛି ଦି ପଥର ଉଠେଇ ଆଣି ଦେଖୁଛି ମତେ ସେଇଟା ଅଛି ବା ବାକି ସେଇଟା ହବ ଦୁଇଟା ହବ ସେଇଟା ଆସିଛି ହେଲା ପାଣି ଅଛି ନା ମୁଁ ତ ନଡ଼ିଆ ଖାଏନି ଆଉ ଧରିବି କ'ଣ ଧୋଇଲେ କଣ ହବ ଜାଣିଛୁ ଶୁଣେ ତାର ଯେ ଅପରିଷ୍କାର ମଇଳାଟା ଲାଗିଯିବନି ସେଟା ଚାଲିଯିବନି ହଉ ଠିକ ଅଛି ତା ପାଖରେ ଆମର ଗୋଟେ ଇଚ୍ଛା ଥିଲା ଯେ ଆମର ନୂଆ ବର୍ଷରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତର ଭିଜୁଆଲ ଆଣିବା ପାଇଁ ତ ଏମିତି କିଛି ଅସୁବିଧା ହେଲା ଯାହାର ଭିଜୁଆଲ ଆମେ କରିପାରିଲୁନୁ କାହିଁକି ନା ଆମେ ଗୀତ ରେକର୍ଡିଂ ବି କରିପାରିଲୁନୁ ଆଉ ହାତରେ ବି ଟାଇମ୍ ନାହିଁ ବହୁତ ଶୀଘ୍ର ନୂଆ ବର୍ଷ ଆସୁଛି ତ ଆପଣମାନେ ଦେଖନ୍ତୁ ତ ଗୋଟେ ସୁନ୍ଦର ଗୀତ ଲବଙ୍ଗ ଦ୍ୱୀପର ରଜା ଝିଅ ଗୀତର ଆମର କରିଥିଲୁ ସିନିୟର ଭର୍ସନ କରିଥିଲୁ ଏବେ ଜୁନିୟର ଭର୍ସନ ସୁଟିଂ ଚାଲିଛି ତ ଆପଣମାନେ ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି ଆମ ସୁଟିଂ ସେଟ୍ରେ ସେପଟରେ ଦେଖନ୍ତୁ ପିଲାମାନେ ସବୁ ହାତ ସଜା ହେଇକି ଅଛନ୍ତି ତାଙ୍କୁ ପଚାରିବା ତାଙ୍କ ନାଁ ସବୁ କ'ଣ ଆଜ୍ଞା ଆମର ଏଇ ପିଲା ହାତ ହଲେଇଛନ୍ତି ତୁମ ନାଁ କ'ଣ ଟିକେ କହିଦିଅ ହରିହର ତାଙ୍କ ନାଁ ହେଲା ହରିହର ତାଙ୍କ ନାଁ କ'ଣ ଟିକେ ପଚାରିବା ତୁମ ନାଁ କ'ଣ ଟିକେ ତନବୀର ତନବୀର ଏ ଲୋ ଏ କୁନି ଝିଅ ତୁମ ନାଁ କ'ଣ କୁହ ବଡ଼ ବାଡ଼ିରେ ଦିବ୍ୟାଙ୍କା ବାରିକ ଆଚ୍ଛା ଆଉ ତୁମ ନାଁ କ'ଣ କୁହ ତୁମ ତମ ଭାଇ ଦିବ୍ୟାଙ୍କର ବାରିକ ଦିବ୍ୟଙ୍କର ବାରିକ ଦିବ୍ୟଙ୍କର ବାରିକ ଦିବ୍ୟଙ୍କା ବାରିକ ତୁମ ନାଁ କ'ଣ କୁହ ପ୍ରଶାନ୍ତ ବାରିକ ପ୍ରଶାନ୍ତ ବାରିକ ତ ଆଉ ଜଣେ କୁନି ପଟ ଆମର ଆଉ ଜଣେ କୁନି ହିରୋଇନ ରହିଯାଇଛନ୍ତି ତାଙ୍କ ନାଁ କ'ଣ ପଚାରିବା କ'ଣ ତୁମ ନାଁ ହାଇ ହାଇ ଟିକେ କରିଦେଲ ବାଇ ବାଇ କରିଦିଅ ନାଇଁ ମୋର ଏତେ ତରତର କିଣିବ ଆଉ ଥରେ କର ସମସ୍ତେ ଦେଖିବେ ଦାନ୍ତ କିଏ ନେଇଛି କିଏ ନେଇଛି କୁହ ଶୀଘ୍ର ତ ଏପଟରେ ଦେଖନ୍ତୁ ଏଇ ପୁଖୀର ବି ଦାନ୍ତ ନାହିଁ ଦାନ୍ତ ଭଙ୍ଗା ହେଇଯାଇଛି କିଏ ଭାଙ୍ଗିଲା ମାମା ନିଶ୍ଚୟ ଦେଖିବେ ଆମ ଆଲବମ୍ଟା କ'ଣ କରୁଛୁ ପାଣି ବାହିବ ଲାଷ୍ଟ ପଏଣ୍ଟରେ ଗାତ ଖୋଳିକି ପାଣି ବାହାର କରାଇବେ ଆଉ ନା କ'ଣ ପିଲାମାନେ ଭେରି ଗୁଡ୍ ଭାଇ ଏପଟେ
ଛୁଆଙ୍କ ସାଙ୍ଗରେ ବହୁତ ଖୁସି ଲାଗୁଛି ଆଜି। ତ ଏଇଟା ହେଲା ଜୁନିୟର ଭର୍ସନ ଲବଙ୍ଗ ଦୀପ ରଜା ଝିଅ। ତ କୁନି କୁନି ଭାଇ ଭଉଣୀ ମାନେ ଡ୍ୟାନ୍ସ କରୁଛନ୍ତି, ତାଙ୍କୁ ଧରିକି ଖେଳ କରିବା ପାଇଁ ବହୁତ ମଜା ଲାଗୁଛି, ଆଉ ଗୀତ ବି ମସ୍ତ ହେଉଛି, ନାଚ ବି ବଢ଼ିଆ ହେଉଛି, ମାନେ ଯେଉଁଟାକି ଆମେ କରିପାରୁନୁ ଯେ କରୁଛନ୍ତି ବୋଲେ ଏନ୍ଜୟ। ଭାଇ ଶୁଣ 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 ଭାଇ ଜଗା ଶୁଣ, ଲିପି କଣ କହୁଛି ସେ ଯେ ହଉନି ଫିଷ୍ଟ ଫିଷ୍ଟ ହଉ ନାହିଁ ବୁଝିବ ଖାଇବାକୁ ଚିକେନ ମତେ ହବ ନା କଣ ନେଇ ଯାଉଛି ଏତେ ଦେଖିପାରୁଥିବ ବର୍ତ୍ତମାନ ଭାଇ ବର୍ତ୍ତମାନ କିଛି ଲଗେଜ୍ ନେଇଯାଉଛି। ଭାଇ ମୋ ପାଇଁ ଆଉସି ଯିବି ପୁରା ଭାଉଜ, ଭୋକ ଲାଗିଲାଣି ଭାଉଜ, ଭୋକ ଲାଗିଲାଣି କି ଦୌଡ଼ି ଚାଲିଛ ପୁରା ଖାଇବ ବୋଲି ଆଉ ଏତେ ଖାଇବା ଆସି ପହଞ୍ଚି ନେଇବ, ଖାଇବା ଆସି ପହଞ୍ଚି ନେଇଯାଏ ଦେଖୁନ ଆଗରେ ଆସି ବସିଛି ଆଉ ମନସା ଚଲଉଛନ୍ତି, ଲିପି ନାନୀ ଚଲଉଛି, ୟା ଭିତରେ କେତେ ଜଣ ବସିଛ ମତେ କହିଲ ଆଗେ। ଏଇଟା କଣ ଟ୍ରାକ୍ଟର ଦିଦି ବର୍ତ୍ତମାନ ଆସିଲେ ଖାଇବା ପାଇଁ, ଦିଦି ଟିକେ ହାଇ କରିଦିଅ ବର୍ତ୍ତମାନ ଖାଦ୍ୟ ପଳେଇ ଆସିଲାଣି। ଚୁପି ସେଇଠି ସେଇ ସିଷ୍ଟମଟା ଦେଖ ଜାଣିପାରିଲି ତମୁ ନା ବାସ ଠିକ ଅଛି। ମାନୁ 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 ଝିଅ ଖୋଇଦିଅ ତ ଆପଣମାନେ ଦେଖନ୍ତୁ ମାନୁ ତାଙ୍କର କେମିତି କ'ଣ ଖାଉଛନ୍ତି, ଆପଣ କ'ଣ କହିବେ ଏ ବିଷୟରେ? ଆପଣଙ୍କୁ ସିଧାସଳଖ ପ୍ରଶ୍ନ ପଚରା ହେଉଛି, ଆପଣ କ'ଣ କହିବେ ଖାଉଛନ୍ତି? କ'ଣ ଖାଉଛନ୍ତି? ଭାତ ଡାଲି କୋବି ତରକାରୀ ପିଆଜ କଞ୍ଚା ଲଙ୍କା ମିର୍ଚି ସତରେ ପୋଇ ତରକାରୀ ମଞ୍ଜରାଇ ନାହିଁ। ଆଉ ଆମେ ଏଇନା ଖାଇତେ ବସୁଛେ, ଖାଇତା ଖାଇତେ କି ଅଛି ମାମା? ଆଉ ଏଇଟା ଡାଲି ଭାତ କୋବି ତରକାରୀ ଆଉ ଏଇଟା ଆମର କରଲା ଭଜା ଆଉ ଏଇଟା କି ସବୁ ମିକ୍ସ ଭଜା ଆଉ ଆଉ କି ସବୁ। ଆଉ ମୁଁ କଷ୍ଟ୍ୟୁମ୍ରେ ଥିଲି, ଭାବିଲି ହଁ ପିନ୍ଧିଦେବାଟା ବେଟର ହବ ସାର୍ଟ ପ୍ୟାଣ୍ଟ, କିନ୍ତୁ ମୁଁ ଭାବିଲି ନା ଅସନା ହେଇଯିବ, ଅସନା ହେଇଗଲେ ପଡ଼ିଯିବ, ତ ସେଇଥିପାଇଁ ଲୁଙ୍ଗି ପିନ୍ଧି ପଳେଇ। ତ ଆମର କଥା ତାଙ୍କର ରାଜାଙ୍କର ଗେଟଅପ୍ ଥିଲା, ତ କଷ୍ଟ୍ୟୁମ୍ ଚେଞ୍ଜ ହେଲା, ଲୋକେସନ୍ ଚେଞ୍ଜ ହେଲା, ଟାଇମ୍ ହେଇଗଲା, ଏବେ ଖିଆପିଆ ସରିବ, ଖିଆପିଆ ସରିଲା ପରେ ପୁଣି ଆଉ ଗୋଟେ ନୂଆ କଷ୍ଟ୍ୟୁମ୍ରେ ନୂଆ ଲୋକେସନ୍ ଉପରେ ହବ, ସେଇ ସେମ୍ ଲୋକେସନ୍ କିନ୍ତୁ ଜାଗା ଟିକେ ଚେଞ୍ଜ ହବ। ତ ଆମର ଆମେ ରାଜା ଥିଲେ ଏନା ମୂଲିଆ ହେଇଗଲେ, ନା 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 ସେମିତି କାହିଁକି କହୁଛ, ତୁମେ ହିରୋ ହିରୋ ରାଜା ରାଜା ମାନେ ଏଇଟା ଆମ ହିରୋ ଖୁସିରେ ପିନ୍ଧିଛନ୍ତି ଗାମୁଛା, ଟିକେ ଗରମ ଲାଗିଲା ବୋଲି ଟିକେ ଚେଞ୍ଜ କରିଦେଲେ, ହ୍ୱାଇଟ୍ ବାନିୟନ୍ ଆଉ ତା ସାରା ଚେକ୍ କଟନ୍ ଗାମୁଛା, ହଉ ଖାଇଦିଅ ଉପରୁ ଯିବୁନି ନା ଏଇଥିରେ ଯିବୁ? ହଁ ଭାଇ, ହଁ ଭାଇ ତଉଡ଼ି ହଉନି ଚାଲିବୁନି ଖାଇ, ହଁ ବସିବ ବସିବ ୱେଟ୍ କର। ଭାଇ ତମେ ଏଠି କ'ଣ କରୁଛ? ମୁଁ ଚାରିଆଡ଼େ ଖୋଜୁଛି ଯାଇକି ତମକୁ, ହଁ ଖୋଜିବିନି ନା ତ ଫାଇନାଲି ଆମେ ଆସି ପହଞ୍ଚାଇଛୁ ସୁଟିଂ ସେଟ୍ରେ, ଯେଉଁଠି ସୁଟିଂ ହେଉ ଆମର ଅଲରେଡ଼ି ସବୁ ରେଡ଼ି ହେଇସାରିଲାଣି। ଲିପି ତଣ୍ଟ ଛିଡ଼ା ହେଇ ଦେଖନ୍ତୁ ସୁଟିଂ ଚାଲିଛି, କେତେ ସାରା ଲୋକ ଏଠି ଅଛନ୍ତି ସୁଟିଂ, କିଛି ଲୋକ ଦେଖୁଛନ୍ତି, ଆଉ କିଛି ଲୋକଙ୍କର ଏଠି ଭୋଜିଭାତ ଚାଲିଛି ସେମାନେ। ତ ଏଠି ଲିପି ଆଉ ଆମର ଦିବ୍ୟାକର ଭାଇ କ'ଣ କରୁଛନ୍ତି ପଚାରେ? ହେ ହେ ତମର ଭାରି ଫୁସ୍ଫୁସିଆ କଥା ବୁଝିଲ, ଆଉ
ଭୁଲେଇ ରାଣୀ ବର୍ତ୍ତମାନ ଏଠି ସାର୍ ବେଲୁନ୍ ଫୁଙ୍କୁଛନ୍ତି ଦିବାକର ଭାଇ ଫୁଙ୍କୁଛନ୍ତି ଲିପି ମିସ୍ ଲିପି ହଉ କହୁଛନ୍ତି ଆମର ନୂଆ ଭାଇ ପ୍ରଥମ ଥର ଆମ ବ୍ଲଗ୍ରେ ଏଣ୍ଟ୍ରି ଆଗରୁ ନଥିଲେ ତାଙ୍କ ନେମ୍ କ'ଣ ଛୋଟୁ ଭାଇ ଛୋଟୁ ଭାଇ ଫାଟିଯିବ ଆମ ବେଲୁନ୍ ଅସନା ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ମାନୁଙ୍କ ହାତରେ ଚପଲ ଅଛି କାଳେ ଚପଲ କରି ଛାଡ଼ିଦେବେ ବୋଲି ସେ ଚପଲଟିକୁ ହାତରେ ଧରି ବୁଲୁଛନ୍ତି ସାର୍ ସାର୍ଙ୍କୁ ବହୁତ ଲାଜ କ୍ୟାମେରା ଆଗକୁ ଆସିବା ପାଇଁ କିନ୍ତୁ ସାର୍ ଜଣେ ମାନେ ଆମର ମୟୂରଭଞ୍ଜର ବାରିପଦାର ଜଣେ ଡାଇରେକ୍ଟର କିନ୍ତୁ ସାର୍ କିନ୍ତୁ କ୍ୟାମେରା ଆଗକୁ ଆସିବା ପାଇଁ ଡରୁଛନ୍ତି ହାଇ କରିଦିଅ ଗାଧୁଆ ପଦ୍ଧ ନାହିଁ ସକାଳୁ ବହୁତ ପରିଶ୍ରମ ହେଲାଣି ଆମର କିଛି ପରିଶ୍ରମ ନାହିଁ ଖାଲି ଦୌଡ଼ା ଦୌଡ଼ି ଯା ପରିଶ୍ରମ ବହୁତ କିଛି ପରିଶ୍ରମ ହେଇଛି ଯିଏ କାମ କରୁଛି ସିଏ ଜାଣିପାରୁଥିବ କାରଣ ଭିଜୁଆଲ ସମସ୍ତେ ଦେଖୁଥିବେ ଭାବୁଥିବେ ହଁ କେତେ ବଢିଆ କାମ ପାଞ୍ଚ ମିନିଟ ଭିଜୁଆଲ ପାଖାପାଖି ଆମର ପୁରା ଫୁଲ୍ ସୁଟିଂ ଚାଲିଛି ଛଅ ଘଣ୍ଟାର କାମ ଆମର କୁନି କୁନି ପିଲା ତାଙ୍କୁ ନେଇକରି ବି ଆଉ ଟିକେ ଟାଇମ୍ ଅଧିକ ଲାଗୁଛି ଯିଏ ଆମର ପ୍ରଥମେ ଆସିଲେ ଗୋଟେ ଥର ନାଚିଲେ କହିଲେ ମୁଁ ଆଉ ନାଚିବି କାନ୍ଦିଲେ କହିଲେ କହିଲେ ମୁଁ ଆଉ ନାଚିବିନି ଘରକୁ କାନ୍ଦିଲେ ତାଙ୍କ ମାମା ବସିଛନ୍ତି କିଏ ତାଙ୍କ ପୁଅ ତୁମ ନାଁ କଣ ଦିବ୍ୟାଙ୍କର ତ ବର୍ତ୍ତମାନ ପପିର ଡ୍ରେସ୍ ଚେଞ୍ଜ ୱିଥ୍ ଇନଷ୍ଟାଗ୍ରାମ ଦିଆହଉଛି କୁମାର ମନୋଜ ମୁଁ ଇନଷ୍ଟାଗ୍ରାମ ସେତେବେଳେ ଖୋଜିଲି ପାଇଲିନି କୁମାର ମନୋଜ ଅଫିସିଆଲ କିଛି କହିବା ପାଇଁ ଚାହୁଁଛନ୍ତି ଜୋରେ ହଁ ଆହୁରି ଆହୁରି ଜୋରେ ହଁ ହଉ ନାଇଁ ହଁ ଆହୁରି ଜୋରେ ଦେଖିବା ଦେଖିବା କେତେ ଥର ଫୁଲେ ତା ଲାଷ୍ଟ ମୋମେଣ୍ଟରେ ହିଁ ତମେ ଫଟୋ ଦେଲ ତ ଫାଇନାଲି ଆମେ ଆସି ପହଞ୍ଚାଇଛୁ ଅନିତା ହୋଟେଲ ତ ଆମର ଭାଇ କ'ଣ କରୁଥିଲି ଭାଇ କ'ଣ ଗଲ ଜଗାଇ ତ ଏଇଠି ଅଛ ମୁଁ କୁଆଡ଼େ ଘୁସି ଯାଇ ତ ବର୍ତ୍ତମାନ ଆମେ ଆସି ପହଞ୍ଚାଇଛୁ ଅନିତା ହୋଟେଲରେ ତ ଆମର ଆଜି ଏଇଠି ସୁଟିଂ ହେବ ନାଇଟ୍ ସୁଟ୍ ସେପଟେ ତ ବହୁତ ସୁନ୍ଦର ହୋଟେଲଟି ତ ଆମର ଏଠି ଏବେ ସୁଟିଂ ହେବ ଏ ତୁମେ ଆଇସକ୍ରିମ୍ ଖାଉଛ ନା ଅଛି ଏଠି କେମିତି ଲାଗୁଛି କେମିତି ମାଛ କେଡ଼େ କେଡ଼େ ଦେଖ ଦୀପାଙ୍କର ତମେ କ'ଣ ଛୋଟ ପିଲା କି ମିସ୍ ହେଇଯାଇଛି ଲାଷ୍ଟଟା କେମିତି
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଅନିତା ହୋଟେଲ ଉପରେ। ଆମର ଅନିତା ହୋଟେଲ ସେପଟ ହେଲା, ଦେଖ ଦେଖ ଅନିତା ହୋଟେଲ। ତ ଆମେ ଆସି ପହଞ୍ଚି ଯାଇଛୁ ଅନିତା ହୋଟେଲ। ସିନା ଦେଖଲା ଦିଦି ଦିଦି କହିଲ ପଳେଇଲା, ଦିଦି କ'ଣ ହୋଟେଲ ମାଲିକ। ତ ଫାଇନାଲି ଆମର ପିଲାମାନଙ୍କର ସୁଟିଂ ସରିଗଲା। ତ ବର୍ତ୍ତମାନ ପିଲାମାନେ ଗାଡ଼ିରେ ବସିଲି ପଳେଇଯିବେ। ପିଲାମାନେ କୁଆଡ଼େ ଗଲେ ସବୁ ପିଲାମାନେ? ବାଏ କରିଦିଅ ଟିକେ, ବାଏ ଇଆଡ଼େ ଅନେଲ, ବାଏ ବାଏ କରିଦିଅ। ଆମେ ତ ଘରକୁ ଯାଉଛେ, ରାତି ହେଇଗଲାଣି। ଆଉ ସବୁ କୁଆଡ଼େ ଗଲେ? ଥ୍ୟାଙ୍କସ୍, ଆସିଲୁ। ନମସ୍କାର କର ସାର, ସେଟିଂ ସାର ରହିଲେ ଚାଲ। ଆମର ଆଜି ଯୋଉ କାମ ହେଲା କି ଭାଇଙ୍କ ସାଙ୍ଗରେ କେମିତି ଲାଗିଲା? ଦିଅ ଦିଅ ଆସ ଏଠି ଆସ କୁପି। ଆମର ଭାଇଙ୍କ ସାଙ୍ଗରେ ଯଦି କାମଟି ହେଲା କେମିତି ଲାଗିଲା ତୁମକୁ? ସେଆଡ଼ୁ ବି କାହିଁକି ତୁମକୁ କେମିତି ଲାଗିଲା? ମୋତେ ତ ଆହୁରି ବେଶୀ ଭଲ ଲାଗିଲା। କୁପି ଶୋଇବନି ଆୟୁଷ୍ମାନ, ଆମେ ଖେଳିବା ମିନି ମାଇଟନ। ମିନି ମାଇଟନ ମାଇଟେଲ ଡବଲ ଆର୍ମି ଏଇଟା ଦେଖନ୍ତୁ। ହଉ ଖେଳ, ତାକୁ ଆସିବନି କିନ୍ତୁ? ନା ନା ଆମେ ଖେଳୁ ଖେଳୁ, ତାକୁ ଦେଖୁଛି। ଆମେ ଏଇଟା ଦେଖିବା ଟିମ୍ ଡେଥ୍ ମ୍ୟାଚ୍, ଜଙ୍ଗଲରେ ଖେଳିବା ଆମେ। ତ ଚାଲନ୍ତୁ, ଏଇନା ମୋର ଟିମ୍ ହବ। ଏଇନା ବର୍ତ୍ତମାନ କ'ଣ କରୁଛ? କାହିଁକି ଆୟୁଷ୍ମାନ କେକ୍ରେ ଲାଗୁଛ? ମୋର ଟିମ୍ଟା ହେଇଛି ଦେଖନ୍ତୁ, ମୁଁ ବ୍ଲୁ ଟିମ୍ରେ ଅଛି, ଏଇଟା ମୋର ନେକ୍ସଟ ଟିମ୍, ଏଇଟା ମୁଁ। ଚାଲନ୍ତୁ ଆରମ୍ଭ କରିବା, ଆସନ୍ତୁ। ହ୍ୟାପି କ୍ରିସମାସ ଟୁ ଅଲ, ହ୍ୟାପି କ୍ରିସମାସ ଟୁ ଅଲ, ହ୍ୟାପି କ୍ରିସମାସ ଟୁ ଅଲ, ହ୍ୟାପି କ୍ରିସମାସ ଡିଅର ଟୁ ଅଲ। ଘରକୁ ଯିବୁ? ଘର ଦେଖୁଛୁ ନା ରାସ୍ତା ଥିଲା, ଘର କେପଟେ କେନ୍ଦ୍ରାପଡ଼ାଟା କେପଟେ ମତେ କହିଲ କି? ବାଲେଶ୍ୱରଟା କୋଉପଟେ କେପଟେ? ୟାଙ୍କ ଘର ପଛ ପଟେ ବାଲେଶ୍ୱର। ଲବଙ୍ଗ ଦୀପରେ ମୁଁ ଡ୍ୟାନ୍ସ କରିବି, ଯାହା ବି ହେଲେ ଭଲ ଆଡ଼ସନ୍ ପକେଇବି। ନା ନା ରିଲ୍ସ କରିବି। ଏଇଟା କଣ ମଡେଲିଂ କରୁଛ ନା କଣ? ମୁଁ ଗୋଟେ ଏଡିଟିଂ କରିଛି ଜିନିଷ, ଆପଣ ଦେଖିନେ ପାଗଳ ହେଇଯିବେ। ନମସ୍କାର, ଜୟ ଜଗନ୍ନାଥ, ମୁଁ ଆୟୁଷ୍ମାନ। ନୂଆ ବର୍ଷ ଉପଲକ୍ଷେ ଆସନ୍ତାକାଲି ସକାଳ 6ଟାରେ ଆମର ଗୋଟେ ନ୍ୟୁ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେବା ପାଇଁ ଯାଉଛି, ତୁ ଲବଙ୍ଗ ଦୀପର ରଜା ଝିଅର ଜୁନିୟର ଭର୍ଜନ। କେବଳ ପୁପି ଏଣ୍ଟରଟେନମେଣ୍ଟରେ ଜମା ବି ଦେଖିବା ପାଇଁ ଭୁଲିବେ ନାହିଁ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଯଦି ଆମର କିଛି ଭୁଲ ଥାଏ ତ ଆପଣମାନେ ଆମକୁ କ୍ଷମା କରିଦେବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣମାନଙ୍କର ଭଲ ପାଇଲା ଅପେକ୍ଷାରେ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଆଜି।